ଆଜି ଭେଣ୍ଡିରେ ଗୋଟେ ମସ୍ତ ରେସିପି ପ୍ରସ୍ତୁତ କରିବା ହେଲା। ଯେଉଁମାନେ ବି ଭେଣ୍ଡି ଖାଉନାହାନ୍ତି, ଥରେ ଏଇ ରେସିପି ତାଙ୍କୁ ବନେଇ ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ଚାଲ, ଫାଷ୍ଟ ଭେଣ୍ଡିକୁ ଦୁଇ ଗୋଟ କରି ଏମିତି କାଟି ନେବା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଭାଜିକି ବାହାର କରିଦେବା। ପିଆଜକୁ ମଧ୍ୟ ଭାଜିକି ବାହାର କରିଦେବା, ଆଳୁକୁ ମଧ୍ୟ ଭାଜିକି ବାହାର କରିନେବା। ଏଠି ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଅଳ୍ପ ଟିକେ ତେଲ ଦେଇ ଫୁଟଣ ପାଇଁ ଜିରା ଟିକେ ଦେବା। ତାପରେ ସେଥିରେ କାଟି ରଖିଥିବା ପିଆଜ ଆଉ ଅଦା ରସୁଣ ଛେଚିକି ଦେବା। ଛେଚିକି ଦେଲେ ତା ବାସ୍ନା ଟିକେ ଅଲଗା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଦୁଇଟି ଟମାଟୋ ଦେବା, କଟା ଟମାଟୋ। ତାପରେ ସେଥିରେ ଦେବା ମରିଚ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ମସଲା ଗୁଣ୍ଡ, ଗରମ ମସଲା, ଲୁଣ ଟିକେ ପକାଇ ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେବି। ପାଣି ଫୁଟିଗଲା ପରେ ସେ ଯେଉଁ ଭେଣ୍ଡି, ପିଆଜ ଆଉ ଆଳୁକୁ ଛାଣିକି ରଖିଥିଲେ, ସେସବୁ ପକାଇ ଭଲସେ ଘାଣ୍ଟି ନେବା। ଘାଣ୍ଟିକି ତାକୁ ଢାଙ୍କୁଣି ଦେଇ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କୁକ୍ ଯେଉଁମାନେ ଖାଉନାହାନ୍ତି ନା, ସେମାନେ ବି ହାତ ଚାଟି ଚାଟିକି ଖାଇବେ। ଆଉ ଲାଷ୍ଟରେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଛିଞ୍ଚି।